भाषा संस्कृति और संभवीर नियार परिचय ଏହି ଓଡ଼ିଶା ରାଜ୍ୟ ଘଞ୍ଚ ବନାନୀ ପାହାଡ଼ ପର୍ବତରେ ପରିଚିତ ଉପକୂଳରେ ଆଶ୍ରମ କରିବା ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ ଏହାସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି ଲୋକ କଳାର ଝଳ ମନ୍ଦିର ଗାତ୍ରରେ ସତେଜପରି ଗୁଞ୍ଜରିତ ଶିଳ୍ପୀର ନିହାନ ଶବ୍ଦ ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା ଏହାସହ ଚିତ୍ରକଳା ପଟ୍ଟଚିତ୍ର ହସ୍ତକଳା ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି ବର୍ଷ ଧରି ଚଳି ଆସୁଥିବା ଲୋକକଳାଠାରୁ ବିଗତ ଆସିଛି ଆମ ଲୋକ ସଙ୍ଗୀତ ଓ ଲୋକ ନୃତ୍ୟ ଏହି ପାରମ୍ପରିକ କଳାକୁ ନୂଆ ଦିଗ ଦିଏ ଦେଇଛନ୍ତି ରାଜ୍ୟ ସରକାର दीदी अचान के देखिए बुझा तो
ले तोर बापा पद्मश्री पाइथिबा आमर श्री मित्र भानुमतिया जितेंद्र हरिपाल और श्रीमती कृष्णा पटेल हेंता आमे देखुथिबा ई महान व्यक्ति माने भी आमर ओडिसा लोककला संगे संगे शिक्षा स्वास्थ्य कृषि खेल सबू के आगे नहीं करी ओडिसा के समृद्ध करि चलीछन हेले आसुन आमे भी कदे सहयोग रा हाथ बढ़ामा और आमर ओडिसा के समृद्ध करना